ସହରର ମୁଖ୍ୟ ସଡ଼କ ସାଜିଛି ଗାଈ ଗୋଠ। ଗୋଟିଏ ପଟେ ବ୍ୟବସାୟୀ, ଅନ୍ୟପଟେ ବୁଲା ଗୋରୁଙ୍କ କବ୍ଜା। ଟ୍ରାଫିକ୍ ସମସ୍ୟାରେ ହନ୍ତସନ୍ତ ଲୋକେ। ଶିଳ୍ପ ନଗରୀ ଝାରସୁଗୁଡ଼ାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଟ୍ରାଫିକ୍ ସମସ୍ୟା। ବୁଲା ଗାଈ ଗୋରୁଙ୍କ ଯାତାୟତ କାରଣରୁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ପରିସ୍ଥିତି ଏପରି ହେଲାଣି ଯେ ରାସ୍ତାରେ ଚାଲିବା କଷ୍ଟକର। ରାସ୍ତାରେ ମାଳମାଳ ଷଣ୍ଢ ବୁଲୁଥିବାରୁ ଲୋକଙ୍କୁ କରୁଛନ୍ତି ଆକ୍ରମଣ, ଯାହାକୁ ନେଇ ଭୟଭୀତ ଲୋକେ। ରାସ୍ତା ଉପରେ ଶହ ଶହ ସଂଖ୍ୟାରେ ଗାଈ ଗୋରୁ ଶୋଇ ରହିଥିବାରୁ ଯାନବାହନ ମଧ୍ୟ ଯାତାୟାତ କରିବା ସହଜ ହେଉନାହିଁ। ଝାରସୁଗୁଡ଼ା ପୌରାଞ୍ଚଳରେ କେତେକ ଗୋପାଳଙ୍କ ବେପାରୁଆ ମନୋବୃତ୍ତି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୌରାଞ୍ଚଳର ବିଭିନ୍ନ ଛକ ଗାଈ ଗୋରୁଙ୍କ ଅବାଧ ଚରାଭୂଇଁ ପାଲଟିଥିବା ବେଳେ ପୌର ପରିଷଦର ଏଥିପ୍ରତି ତିଳେ ମାତ୍ର ନିଘା ନାହିଁ। ରୋଡ଼ରେ ବହୁତ ଗାଈ ବଲଦ ଦୀର୍ଘ ଦିନରୁ ବୁଲି ଆସୁଛନ୍, ଆଉ ଏଇ ଗାଈ ବଲଦ ଯୋଗୁଁ ବିଭିନ୍ନ ସମୟରେ ଯାନମାନର ନୁକସାନ ହେଉଛେ, ଏକ୍ସିଡେଣ୍ଟ ହୋଇକରି ବହୁତ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ହେଉଛି। ତ ମାନ୍ୟବର ମ୍ୟୁନିସିପାଲିଟି ମହୋଦୟ, ଝାରସୁଗୁଡ଼ା ପ୍ରଶାସନକେ ମୁଇଁ ନିବେଦନ କରସି କି ଇ ଯେନ୍ ଗାଈ ଗୋରୁମାନେ ରାସ୍ତାରେ ଘାଟରେ ବୁଲୁଛନ୍, ତାର ଗୋଟେ ସମାଧାନ କରାହଉ, ଗୋଶାଲା କରାହଉ, ଆଉ ସେମାନଙ୍କେ ସୁରକ୍ଷିତ ରଖାହଉ। ଏ ଝାରସୁଗୁଡ଼ା ବେହେରାମାଲ ଭିତରେ, ଟାଉନ ଭିତରେ ଗାଈ ଗୁଡ଼ାଗୁଡ଼ାକ ସବୁ ରୋଡ଼ ଉପରେ ଶୁଇଛନ୍, ଦିନର ରାତ ସାରା ତ ଶୁଛନ୍, ଦିନମାନ ବି ରାତି ଶୁଛନ୍। ତ ସେ ଗାଈ ଗୁଡ଼ାକେ କେତେବେଳେ ଏକ୍ସିଡେଣ୍ଟ ହୋଇଯିବା, କେତେବେଳେ କାଣା ହୋଇଯିବା, ସେତକେ ସରକାର ଠାନେ ଯାଇକରି କମ୍ପ୍ଲେନ୍ କରବେ। ବିଚ୍ ରାସ୍ତାରେ ଆରାମ କରୁଛନ୍ତି ଗୋମାତା, ଏମିତି ଅପାଥରେ ଗାଈ ଗୋରୁ ରାସ୍ତାରେ ଆଡ୍ଡା ଜମାଇଥିବାରୁ ଟ୍ରାଫିକ୍ ସମସ୍ୟା ବଢ଼ିବା ସହ ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ହେଲେ ସବୁ ଦେଖି ଚୁପ୍ ବସିଛି ଝାରସୁଗୁଡ଼ା ପୌର ପରିଷଦ। ସେପଟେ ଏନେଇ ଆମେ ପୌର ଅଧ୍ୟକ୍ଷା ରାନୀ ହାତୀଙ୍କ ସହ କଥା ହୋଇଥିଲୁ। ସେ କହିଛନ୍ତି ବୁଲା ଗୋରୁ ଗାଈଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ରାସ୍ତା ଉପରକୁ ବୁଲା ଗୋରୁ ଗାଈଙ୍କୁ ନ ଛାଡ଼ିବାକୁ ଲୋକଙ୍କୁ ଅନୁରୋଧ କରାଯାଉଛି। सुंदरगढ़ रोड में हर दिन दो गाय चार गाय एक्सीडेंट होते जा रहा है, और यहाँ पर कुछ कांजी हाउस ना ये आपका गौशाला का कुछ ये सुविधा है, जिसके चलते आज हम लोग का ये समस्या भोगने पड़ रहा है। ना उसको रखने का कहीं व्यवस्था है, दिन रात रोड पर सैकड़ों गाय घूम रहा है। शिल्प नौकरी रे बढ़ुची बुला गोरु गाय का संख्या, जहाँ पथचारी ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏ ଦିଗରେ ପ୍ରଶାସନ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବାପି ଦଳାଇଙ୍କ ସହ ପ୍ରକାଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।